ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରିମଝିମ୍ ଗୌରବକୁ କହୁଥିବେ, "ତମକୁ ଯଦି ଖରାପ ଲାଗୁଛି, ତାହେଲେ ଘରେ କାହିଁକି ବସିଛ? ନିଜେ ଯାଅ, ଇନକମ୍ କରିବ।" ତାପରେ ଗୌରବ କହିବେ, "ତମର ବେଶୀ ମୁହଁ ବଢ଼ିଗଲାଣି ନା?" ତାପରେ ତାଙ୍କୁ ସେ ହାତ ଉଠାଉଥିବେ, ସେତିକି ବେଳେ ଆସିବେ ପଲ୍ଲବୀ। କହିବେ, "ତମର ତ ବହୁତ ସାହସ, ତମେ ତାଙ୍କୁ ହାତ ଉଠାଉଛ। ଏମିତି ଯଦି ହେଉଛ, ନିଜେ କାହିଁକି ଘରେ ବସିଛ? ଯାଉନ, କିଛି ଇନକମ୍ କରିବ। ହାତ ଉଠାଉଛ ତାହେଲେ ମୋ ମାଆଙ୍କୁ କହିବାକୁ ସବୁ ବାଧ୍ୟ ହେବି।" ତାପରେ ସେ ସେଠୁ ରାଗିକି ଚାଲିଯିବେ। ତାପରେ ସେଠୁ ରିମଝିମ୍ କହିବେ, "ତୁ ପଲ୍ଲବୀ, ତୁ ଠିକ୍ ଟାଇମ୍ରେ ମୋତେ ବଞ୍ଚେଇ ଦେଲୁ।" ତାପରେ ପଲ୍ଲବୀ କହିବେ କି, "ନାଇଁ, ଆମକୁ ନା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ଷ୍ଟ୍ରଙ୍ଗ ହେଲେ ହିଁ ଆମ ଉପରେ ଅତ୍ୟାଚାର ହେବନି।" ଆଉ ତାପରେ ଗୋଟେ ଆଦର୍ଶ ତାଙ୍କ ୱାଲେଟ୍, ତାଙ୍କର ଚାବି କିଛି ବି ପାଉନଥିବେ। କହିବେ, "କ'ଣ ହେଉଛି? ମୁଁ କେଉଁଠି ରଖିଛି? ମୋ ମୁଣ୍ଡ ବି କିଛି କାମ କରୁନି। ଆରେ, ରିପୋର୍ଟଟା ବି କେଉଁଠି ରହିଲା? ଆରେ, ଟେଣ୍ଡର ରିପୋର୍ଟଟା କେଉଁଠି ରହିଲା? କିଛି ବି ମୁଁ ଜାଣିପାରୁନି କେଉଁଠି ରହିଲା।" ତାପରେ ପଲ୍ଲବୀ ଆସିକି ହସିବାକୁ ଲାଗିବେ। ଆଦର୍ଶ କହିବେ, "ତମକୁ ହସ ଲାଗୁଛି? ତମେ ଆସିଲା ଦିନଠୁ ମୁଁ କିଛି ବି ପାଉନି।" ତାପରେ ପଲ୍ଲବୀ କହିବେ, "ମୁଁ ଆସିଲା ଦିନଠୁ ସବୁ ସଜାଡ଼ିକି ରଖୁଛି ଆଉ ତମେ ମୋତେ କହୁଛ, ମୁଁ ଯେତେବେଳେ ନଥିଲି ବୋଲି ମୋତେ କହୁଛ। ଦେଖ, ସେଠି ଥୁଆ ହେଇଛି ସବୁ ତମର।" ତାପରେ ଆଦର୍ଶ ହସିବାକୁ ଲାଗିବେ। ତାପରେ ମା କହିବେ, "ଆଦର୍ଶ, ତମମାନେ ସବୁ ତଳକୁ ପଳେଇ ଆସ, ଡିନର ରେଡ଼ି ହେଇଗଲାଣି।" ତାପରେ ଡିନର କରୁଥିବେ, ସେତିକି ବେଳେ ନନ୍ଦିନୀ କହିବେ କି, "ଆଚ୍ଛା ପଲ୍ଲବୀ, ତମକୁ ଇଚ୍ଛା ହେଉନି କିଛି ଗୋଟେ କରିବା ପାଇଁ? ହଁ, ବେଶୀ ପାଠ ନ ପଢ଼ ପଛେ, କିଛି ତ ମନରେ ଗୋଟେ ଇଚ୍ଛା ଥିବ ନା କରିବା ପାଇଁ? ଆଜିକାଲିକା ଇଣ୍ଡିଆନ୍ ଲୋକ ଝିଅ ସବୁ, ସେମାନେ ତ ଚାହୁଁଛନ୍ତି ସ୍ୱାମୀ ଖାଇବାରେ ଖାଇବେ, ଗୋଟେ ଛୁଆ ଜନ୍ମ କରିଦେବେ, ତାଙ୍କର କର୍ତ୍ତବ୍ୟ ଶେଷ ହେଇଗଲା। ଆଉ ସେ କ'ଣ କିଛି କରିବାକୁ ଚାହୁଁଛନ୍ତି? ତାଙ୍କର ତ ସେଇଠୁ ଟେନସନ୍ ସରିଗଲା।" ତାପରେ ସେଠି ରିମଝିମ୍ କହିବେ, "ନା ନା, ପଲ୍ଲବୀ ତ ମୋଠୁ ବହୁତ ଟ୍ୟାଲେଣ୍ଟେଡ଼, ହେଲେ ସେ ଘରେ ରହିବାକୁ ଏବେ ଚାହୁଁଛି, ନହେଲେ ସିଏ ତ ବହୁତ ସ୍ମାର୍ଟ।" ତାପରେ ନନ୍ଦିନୀ କହିବେ, "ନା, ମୁଁ ତା ପାଇଁ କହୁନଥିଲି, ସବୁ ଇଣ୍ଡିଆନ୍ ଝିଅମାନଙ୍କୁ କହୁଥିଲି।" ତାପରେ ପଲ୍ଲବୀ କହିବେ, "ନା ନା, ମୁଁ ଏବେ ସେସବୁ କରିବାକୁ ଚାହୁଁନି। ମୁଁ ଚାହୁଁଛି ଯେମିତି ମୋ ପିଲାକୁ ନଷ୍ଟ ହେଇଯାଇଛି, ମୁଁ ଯେଉଁ ଦୁଃଖ ପାଉଛି, ଅବଶ୍ୟ ରୂପସା ଏଥିରେ ହାତ ଥିଲା, ହେଲେ ଆମର ବି ତ କିଛି ଅବହେଳା ଥିଲା ନା, ଆମେ ସେଥିପାଇଁ ଜାଣିପାରିଲେନି। ମୁଁ ସେଥିପାଇଁ ଚାହୁଁଛି ଏମିତି ମାଆ ମାନଙ୍କର କେୟାର ନେବି।" ଆଦର୍ଶ କହିବେ, "ଏ ତ ବହୁତ ଭଲ କଥା, ତମେ କେୟାର ନେଇପାରିବ।" ତାପରେ ସେଠୁ ମାୟା କହିବେ କି, "ତାହେଲେ ତୁ ଗୋଟେ କ୍ଲିନିକ୍ କରୁନୁ?" ତାପରେ କହିବେ, "ହଁ, କ୍ଲିନିକ୍ କଲେ ବି ଭଲ ଆଇଡ଼ିଆ।" ତାପରେ ସେଠି ମମତା କହିବେ କି, "ହଁ, ଆମର ଯେଉଁ ଷ୍ଟୋର୍ ହାଉସ୍, ସେଟା ତ ସେମିତି ପଡ଼ିଛି, ସେଟା କିଛି କାମ ହେଉନି। ସେଇଠି କ୍ଲିନିକ୍ କଲେ କେମିତି ହୁଅନ୍ତା? ବହୁତ ଭଲ ହୁଅନ୍ତା।" ତାପରେ ମାୟା କହିବେ, "ହଉ ଠିକ୍ ଅଛି ପଲ୍ଲବୀ, ତୁ କାଲିଠୁ କାମରେ ଲାଗିଯା।" ତାପରେ ପଲ୍ଲବୀ କହିବେ, "ଯଦି ଭଲ କାମ ଆସିଲାନି, ତାହେଲେ କାଲିଠୁ କାହିଁକି, ମୁଁ ଆଜିଠୁ କାହିଁକି ନୁହଁ? ମୁଁ ଆଜିଠୁ, ଏବେଠୁ ବି ସବୁ ଷ୍ଟାର୍ଟ କରିଦେବି।" ତାପରେ ତାଙ୍କ କ୍ଲିନିକ୍ର ଫିତା କଟା ଯାଉଥିବ, ସେତିକିବେଳେ ପଲ୍ଲବୀକୁ କହିବେ କି, "ପଲ୍ଲବୀ, ତମେ କାଟ।" ପଲ୍ଲବୀ କହିବେ, "ନାଇଁ ମା, ତମେ କାଟ।" ତାପରେ ମମତା କହିବେ, ମମତାକୁ କହିବେ, "ମମତା, ତୁ ତାହେଲେ ଆସ ମୋ ସାଙ୍ଗରେ କାଟିବୁ ଫିତା।" ମମତା କହିବେ, "ତାହେଲେ ଆମେ ସମସ୍ତେ କାଟିବା।" ତାପରେ ପଲ୍ଲବୀ କହିବେ, "ନାଇଁ, ତମେ ମା, ତମେ କାଟ, ଆମେ ଦୀପ ଉଜ୍ଜଳିତ କରିବୁ।" ତାପରେ ମମତା କାଟିବେ ବହୁତ ଖୁସି ହେଇକି। କ୍ଲିନିକ୍ ଓପନିଂ ହେବ ଆଉ ତାପରେ ଆଦର୍ଶ ପଲ୍ଲବୀକୁ ନେଇଯିବେ। ନନ୍ଦିନୀ ସେଠି ଦେଖୁଥିବେ। ନନ୍ଦିନୀ ବହୁତ ଜେଲସ୍ ଫିଲ୍ କରୁଥିବେ ତାଙ୍କୁ ଦେଖିକି। ଆଦର୍ଶ ତାଙ୍କ ରୁମ୍କୁ ନେଇକି କହିବେ, "କ'ଣ ହେଇଛି ପଲ୍ଲବୀ? ଯେତେବେଳେ କ୍ଲିନିକ୍ କଥା ସେ ଉଠିଲାଣି, ସେବେଠୁ ତମେ ମୋତେ ଟାଇମ୍ ଦେଉନ, ତମେ ମୋତେ ପାଖ ହିଁ ମାଡ଼ୁନ।" ତାପରେ ସେଠୁ ପଲ୍ଲବୀ କହିବେ, "ଏବେ ସେ ସମୟ ନୁହେଁ ଆଦର୍ଶ।" ତାପରେ କହିବେ, "ଦେଖିବା କେମିତି ତମେ ମୋଠୁ ଚାଲିଯିବ ଦୂରକୁ।" ତାପରେ ସେ ତାଙ୍କ ପାଖକୁ ନେଇ ଆସିବେ ତାଙ୍କୁ। ସେତିକିବେଳେ ନନ୍ଦିନୀ ଜାଣି ଶୁଣିକି ରୁମ୍କୁ ଆସିବେ। କହିବେ କି, "ଓପ୍ସ, ମୁଁ ଜାଣିନଥିଲି ଏଠି ଥିଲେ ବୋଲି, ସରି।" ତାପରେ ପଲ୍ଲବୀ କହିବେ, "It's okay." ତାପରେ ପଲ୍ଲବୀ ଚାଲିଯିବେ। ତାପରେ ଆଦର୍ଶ ସେଠି ଯାଉଥିବେ। ତାପରେ ନନ୍ଦିନୀ କହିବେ, "ମୁଁ ତମ ଭିତରେ ଭଲ ପାଇବା, ରୋମାନ୍ସ ଦେଖି ସାରିଛି ଆଉ ମୁଁ ତମକୁ କିଛି ଖରାପ ଦୃଷ୍ଟିରେ ଚାହୁଁନି। ମୁଁ ତ ବାସ୍ କାମ କରିବାକୁ ଏଠିକି ଆସିଛି ନା। ତମେ ମୋ ସାଙ୍ଗରେ ଭଲସେ କଥା ହେଇପାରିବ, ଏଥିରେ ତ ପଲ୍ଲବୀକୁ କିଛି ପ୍ରୋବ୍ଲେମ୍ ନାହିଁ। ତମେ ତ ଭଲସେ ମୋ ସାଙ୍ଗରେ ମିଶିପାରିବ ନା?" ତାପରେ ସେ ପଲ୍ଲବୀ ସହିତ ଯେତେବେଳେ ବାହାରକୁ ବାହାରି ଯିବେ, ସେତିକିବେଳେ ନନ୍ଦିନୀ କଥା ହେଉଥିବେ ଆଦର୍ଶଙ୍କ ସହିତ। ପଲ୍ଲବୀ ସେତେବେଳେ ଦେଖିବେ। କହିବେ, "ଇଏ କ'ଣ? ଇଏ କ'ଣ ଆଗରୁ ଚିହ୍ନିଛନ୍ତି?" ସେତିକିବେଳେ ଗୋଟେ ସ୍ତ୍ରୀ ଲୋକ ଆଣିକି ତାଙ୍କୁ ଫଟୋ ଦେଇଦେବେ। ସେଥିରେ ଆଦର୍ଶ ଆଉ ନନ୍ଦିନୀଙ୍କର ଫଟୋ ଥିବ। ପଲ୍ଲବୀ କହିବେ, "କ'ଣ ଆଦର୍ଶ ଏମାନଙ୍କୁ, ନନ୍ଦିନୀକୁ ଆଗରୁ ଜାଣିଛନ୍ତି?" ତାପରେ ଆଦର୍ଶ ସେ ଯେତେବେଳେ ନନ୍ଦିନୀ ଆଦର୍ଶଙ୍କର କ୍ଲୋଜ୍ ହେବାକୁ ଚାହୁଁଥିବ, ସେତେବେଳେ ଆଦର୍ଶ ତାଙ୍କ ହାତ ଛାଟିଦେବେ। ତାପରେ ସେଠି ପଲ୍ଲବୀକୁ ଦେଖିବେ। କହିବେ, "ପଲ୍ଲବୀଙ୍କର କ'ଣ ହେଲା? ପଲ୍ଲବୀ ବୋଧେ ସବୁ ଦେଖିଦେଇଛନ୍ତି, ସେ ଖରାପ ଭାବିଛନ୍ତି, ମୋତେ ତାଙ୍କୁ ବୁଝିବାକୁ ପଡ଼ିବ।" ସେତେବେଳେ ତାଙ୍କ ମା ଆସିକି ତାଙ୍କୁ ଅଟକେଇ ଦେବେ।